ଘୋଷଣା ହେଲା ମେଟ୍ରିକ୍ ପରୀକ୍ଷା ପାଇଁ ତାରିଖ। ଆସନ୍ତା ବର୍ଷ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ହେବ ମେଟ୍ରିକ୍ ପରୀକ୍ଷା। ବିଧିବଦ୍ଧ ଭାବେ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ବୋର୍ଡ଼ର ଘୋଷଣା ଅନୁସାରେ ମାର୍ଚ୍ଚ 12 ତାରିଖରୁ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ଖାତା ଦେଖା ଅତି କମ୍ରେ 12 ଦିନ ଯାଏ ଚାଲିବ। ସେପ୍ଟେମ୍ବର ସୁଦ୍ଧା ଅର୍ଦ୍ଧବାର୍ଷିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଫିୟର୍ଲି ଏକ୍ଜାମ୍ ସେପ୍ଟେମ୍ବର 13ରୁ 16 ତାରିଖ ଯାଏ ହେବ। ନୂଆ ଢାଞ୍ଚାରେ ହେବ ପରୀକ୍ଷା। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ମେଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା କଲା ବୋର୍ଡ଼। ତେବେ ପରୀକ୍ଷା ପାଇଁ ଅକ୍ଟୋବର ମାସରେ ହେବ ଫର୍ମ ପୂରଣ। ପୂର୍ବରୁ ମେଟ୍ରିକ୍ ପରୀକ୍ଷା ଯେଉଁପରି କରାଯାଉଥିଲା, ଏବେ ମଧ୍ୟ ସେହିପରି ହେବ। ଅର୍ଥାତ୍ ସମେଟିଭ୍ 1, ସମେଟିଭ୍ ପରୀକ୍ଷାକୁ ହଟାଇ ଦିଆଯାଇଛି। ତେବେ ପରୀକ୍ଷା ସମ୍ବନ୍ଧରେ ବିସ୍ତୃତ ବିବରଣୀ ପରେ ନିର୍ଦ୍ଧାରିତ ହେବ। ତେବେ ଆସନ୍ତା ଅକ୍ଟୋବର ମାସରେ ଫର୍ମ ପୂରଣ ହେବା ପ୍ରକ୍ରିୟା କିଛି ରହିଛି ଏବଂ ଫେବୃଆରୀ 20ରୁ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ଓ 12 ଦିନ ଧାର୍ଯ୍ୟ କରାଯାଇଛି ଖାତା ଦେଖା ହେବା ପାଇଁ। 2024 ମେଟ୍ରିକ୍ ପରୀକ୍ଷା ନେଇ ତାରିଖ ଘୋଷଣା ହୋଇଛି। ଏଥର ଖୁବ୍ ଅଧିକ ସମୟ ରହିଛି ଛାତ୍ରଛାତ୍ରୀଙ୍କ ହାତରେ। ଯେହେତୁ ଆଗୁଆ ମେଟ୍ରିକ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି, ତେବେ ଛାତ୍ରଛାତ୍ରୀଙ୍କ ପାଖରେ ସମୟ ରହିଛି। ଏହା ଏକ ଭଲ ଖବର ଛାତ୍ରଛାତ୍ରୀଙ୍କ ପାଇଁ। ସେମାନେ ଆସନ୍ତା ବର୍ଷ ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ଏବେଠାରୁ ପ୍ରସ୍ତୁତି ମଧ୍ୟ କରିପାରିବେ। ସମସ୍ତ ଛାତ୍ରଛାତ୍ରୀଙ୍କ ଜୀବନରେ ସବୁଠାରୁ ବଡ଼ ପରୀକ୍ଷା କୁହାଯାଇଥାଏ ମେଟ୍ରିକ୍ ପରୀକ୍ଷା ଏବଂ ହୁଏତ ପିଲାଙ୍କ ପାଠପଢ଼ା, ପରୀକ୍ଷା ପ୍ରସ୍ତୁତିକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଆଗୁଆ ତାରିଖକୁ ଘୋଷଣା କରାଯାଇଛି। ମେଟ୍ରିକ୍ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବ। ତାହେଲେ ଘୋଷଣା ହୋଇଗଲା ମେଟ୍ରିକ୍ ପରୀକ୍ଷା ତାରିଖ। ଏବେଠାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ।